ତୃତୀୟ ସପ୍ତାହରେ ବାହାରିପାରେ +2 ରେଜଲ୍ଟ, ଅର୍ଥାତ୍ ମେ 15 କୁହାଯାଉଥିଲା, ମେ 20ରେ ବାହାରିପାରେ। ଏଇଠି ଦେଖିପାରୁଛନ୍ତି ସମ୍ବାଦର ଖବରଟି, ଧାର୍ଯ୍ୟ ସମୟରେ ସରିବନି ଯୁକ୍ତ 2 ଖାତା ଦେଖା। କାହିଁକି ସରିବନି ଯୁକ୍ତ 2 ଖାତା ଦେଖା? କାରଣ ବିଳମ୍ବ ହେଉଛି ଖାତା ଦେଖା। 2 ଦିନ ବିଳମ୍ବ ହେଇପାରେ। 2 ଦିନ କୁହାଯାଇଛି, କିନ୍ତୁ ଆଉ 2 ଦିନ ବି ହେଇପାରେ। ତେଣୁ ମେ 20ରେ ରେଜଲ୍ଟ ବାହାରିପାରେ। ହୁଏତ ମେ 20 ସୁଦ୍ଧା ମଧ୍ୟ ରେଜଲ୍ଟ ବାହାରିପାରେ। ତେଣୁ ମେ ତୃତୀୟ ସପ୍ତାହ ବୋଲି ଲେଖା ହେଇଛି। ତେଣୁ ଦେଖିବା, ସମ୍ବାଦଟିକୁ ପଢ଼ିବା। ନିର୍ଦ୍ଧାରିତ ସମୟରେ ଯୁକ୍ତ 2 ଖାତା ଦେଖା ସରିବ ନାହିଁ, ମୂଲ୍ୟାୟନ 2ରୁ 3 ଦିନ ବିଳମ୍ବ ହୋଇପାରେ। ମାନେ ଆମେ ମିଶେଇ ଦେବା, 2ରୁ 3 ଦିନ ମାନେ 2ରୁ 3 ମାନେ 5 ଦିନ ବିଳମ୍ବ ହୋଇପାରେ। ଅର୍ଥାତ୍ 15ରେ ବାହାରିବାର ଥିବ, ଏବେ 20ରେ ବାହାରିବ, ମେ 20ରେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ଧାର୍ଯ୍ୟ ସମୟ ଅର୍ଥାତ୍ ଏପ୍ରିଲ 28 ଡେଇଁଯିବା ନେଇ ଆଶଙ୍କା ସୃଷ୍ଟି ହେଇଛି। କାହିଁକି ନା ନିଶ୍ଚୟ ପ୍ରଥମ ଯେଉଁ ଫାଷ୍ଟ ଫେଜ୍ ମଧ୍ୟ ଡେଇଁଥିଲା, ଏବେ ମଧ୍ୟ ସେକେଣ୍ଡ ଫେଜ୍ ଡେଇଁବ। ଟିକିଏ 3-4 ଦିନ ଯଦି ଲେଟ୍ ହୁଏ, ଏପଟେ ରେଜଲ୍ଟ ବାହାରିବା ପାଇଁ ମଧ୍ୟ ଲେଟ୍ ହେବ। କାହିଁକି ଲେଟ୍ ହେଲା ନା, ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ କେତେଜଣ ଅଧ୍ୟାପକ ଅଧ୍ୟାପିକାଙ୍କ ଅନୁପସ୍ଥିତି ଲାଗି ଖାତା ଦେଖା ପ୍ରଭାବିତ ହୋଇଛି। ତଥାପି ମୂଲ୍ୟାୟନ ଶାନ୍ତି ଶୃଙ୍ଖଳାର ସହ ଚାଲିଥିବାରୁ କୌଣସି ପ୍ରକାର ଅସୁବିଧା ହୋଇନଥିବା ଜଣାଯାଇଛି। ସକାଳ 8ଟାରୁ ଅପରାହ୍ନ 5ଟା, 8ଟା କୁହାଯାଉଛି କିନ୍ତୁ 9ଟାରୁ ଖୋଲା ହେଉଛି। ତେଣୁ 9ଟାରୁ, ସକାଳ 9ଟାରୁ 5ଟା, ଅପରାହ୍ନ 5ଟା ପର୍ଯ୍ୟନ୍ତ ମୂଲ୍ୟାୟନ ଚାଲିଛି। ଗ୍ରୀଷ୍ମ ପ୍ରବାହ ସେତେଟା ପ୍ରଭାବିତ କରିପାରି ନାହିଁ, କାହିଁକି ନା ଏୟାର କଣ୍ଡିସନ ରୁମ୍ ମଧ୍ୟ ଅଛି ଯେଉଁଥିରେ କି ଖାତା ଦେଖା ଚାଲିଛି। ସୂଚନା ଅନୁଯାୟୀ 2ଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିଲା ଖାତା ଦେଖା। 16,000 ଅଧ୍ୟାପକ ଅଧ୍ୟାପିକାଙ୍କୁ ସାମିଲ କରିବାକୁ ଯୋଜନା। ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନର ଅନଲାଇନ୍ ଖାତା ଦେଖାରେ 3,500, ଅଫଲାଇନ୍ ପାଇଁ 4,500 ମୂଲ୍ୟାୟନକାରୀଙ୍କୁ ଡକାଯାଇଥିଲା। ସେମାନଙ୍କ ମଧ୍ୟରୁ କିଛି ଜଣ ଅଧ୍ୟାପକ ଅଧ୍ୟାପିକା ବିଭିନ୍ନ ସମସ୍ୟା ପାଇଁ ଅଂଶଗ୍ରହଣ କରିପାରିନଥିଲେ। ଫଳରେ ବିଜ୍ଞାନ, ବାଣିଜ୍ୟ ବିଭାଗ ବିଷୟଗୁଡ଼ିକର ଇ ମୂଲ୍ୟାୟନ ଲାଗି ହୋଇଥିବା 70ଟି କେନ୍ଦ୍ରରେ ମୂଲ୍ୟାୟନ ପ୍ରଭାବିତ ହୋଇଥିଲା। ତେଣୁ ମାନୁଆଲ ମୂଲ୍ୟାୟନରେ ଚାଲିଥିବା କଳା ଓ ଧନ୍ଦାମୂଳକ ବିଭାଗର ଉତ୍ତର ଖାତା ଦେଖା ମଧ୍ୟ ସାମାନ୍ୟ ବିଳମ୍ବ ହୋଇଥିଲା। ଧାର୍ଯ୍ୟ ସମୟ ମଧ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ଖାତା ଦେଖା ହୋଇପାରିନଥିଲା। ପ୍ରଥମ ପର୍ଯ୍ୟାୟ ଖାତା ଦେଖା ବିଳମ୍ବିତ ହେବାର ପ୍ରଭାବ ସିଧାସଳଖ ଦ୍ୱିତୀୟ ପର୍ଯ୍ୟାୟ ଉପରେ ପଡ଼ିଛି। ତେଣୁ ଏପ୍ରିଲ 16ରୁ 28 ମଧ୍ୟରେ 8,000 ମୂଲ୍ୟାୟନକାରୀ ଖାତା ଦେଖାରେ ସାମିଲ ହୋଇଛନ୍ତି। ଆଉ ଏ ବର୍ଷ ଉଭୟ ପାର୍ଶ୍ୱରେ 24 ଲକ୍ଷ ଖାତା ମୂଲ୍ୟାୟନ ହେଉଛି, ଯେଉଁଥିରେ ଅଫଲାଇନରେ 15 ଲକ୍ଷ, ଅନଲାଇନରେ 9 ଲକ୍ଷ ଉତ୍ତର ଖାତା ରହିଛି। ତେଣୁ ପରୀକ୍ଷା ନିୟନ୍ତ୍ରକ ଶ୍ରୀ ପରିଡ଼ା କହିଛନ୍ତି ଯେ ଖାତା ଦେଖା ସାମାନ୍ୟ ବିଳମ୍ବ ହୋଇଥିଲେ ମଧ୍ୟ ଫଳ ପ୍ରକାଶ ଉପରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଆଜି ସୁଦ୍ଧା 85% ଉତ୍ତର ଖାତା ମୂଲ୍ୟାୟନ ଶେଷ ହୋଇଛି, ଆଉ 3ରୁ 4 ଦିନ ମଧ୍ୟରେ ସମସ୍ତ ବିଷୟର ମୂଲ୍ୟାୟନ ଶେଷ ହୋଇଯିବ। ଆଉ ମୂଲ୍ୟାୟନ ଶେଷ ତାରିଖ କାର୍ଯ୍ୟ ହୋଇଥିଲେ ମଧ୍ୟ ଆମେ ହାତରେ 2ରୁ 3 ଦିନ ରଖିଥାଉ। ତେଣୁ ବିଳମ୍ବ 3ରୁ 4 ଦିନ ହେବ, ଆଉ ବିଳମ୍ବ ହେଲେ ନିଶ୍ଚୟ ପ୍ରଭାବିତ କରିବ ରେଜଲ୍ଟକୁ। ତେଣୁ କିନ୍ତୁ ଶ୍ରୀ ପରିଡ଼ା ବାବୁ ଯିଏକି କଣ୍ଟ୍ରୋଲର ଅଛନ୍ତି CHSEର, ତା ବହୁତ ସୁନ୍ଦର କଥା କହିଛନ୍ତି ଯେ ଖାତା ଦେଖା ସାମାନ୍ୟ ବିଳମ୍ବ ହୋଇଥିଲେ ମଧ୍ୟ ଫଳ ପ୍ରକାଶ ଉପରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ। ମୁଁ କହିଦିଏ, କାହିଁକି ନା ସଫ୍ଟୱେୟାରରେ ଅଲରେଡ଼ି ପ୍ରତ୍ୟେକ ଦିନ ସାର୍ମାନେ ଖାତା ଦେଖା ସରିଲା ପରେ ସେ ସଫ୍ଟୱେୟାରରେ ଉଠାଉଛନ୍ତି ମାର୍କ। ଯେତେବେଳେ ଉଠାଉଛନ୍ତି ମାର୍କ, ସଫ୍ଟୱେୟାରରେ ଡାଇରେକ୍ଟ ଚାଲିଯାଉଛି। ସେଇଥିପାଇଁ ଏତେ ସେତେ ବିଳମ୍ବ ହେଇପାରିବ ନାହିଁ, ବିଳମ୍ବ ହେବ ନାହିଁ। ତେଣୁ ଏତେ ଫରକ ବା ଏତେ ପ୍ରଭାବିତ କରିବ ନାହିଁ ରେଜଲ୍ଟ ଉପରକୁ। ତେଣୁ ଆମ ହାତରେ 2ରୁ 3 ଦିନ ରଖିଥାଉ। ଏହି ଅନୁଯାୟୀ ଏପ୍ରିଲ 30 ସୁଦ୍ଧା ମୂଲ୍ୟାୟନ ଶେଷ ହେବ, ଆଉ ମୂଲ୍ୟାୟନ ପରବର୍ତ୍ତୀ ସମୟ ପ୍ରକ୍ରିୟା ଶେଷ କରି ମେ 15 ସୁଦ୍ଧା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ପରିଡ଼ା କହିଛନ୍ତି ଶ୍ରୀ ପରିଡ଼ା। ସେଥିରେ 3ରୁ 4 ଦିନ ଏପାକ ସେପାକ ହୋଇପାରେ। ତଥାପି ମେ ତୃତୀୟ ସପ୍ତାହରେ ହିଁ ଫଳ ପ୍ରକାଶ ପାଇବ ବୋଲି ସେ କହିଛନ୍ତି। ତେଣୁ ଦ୍ୱିତୀୟ ସପ୍ତାହର ଏଣ୍ଡ ସୁଦ୍ଧା, ମାନେ ମେ 15 ଥିଲା, ବର୍ତ୍ତମାନ ତୃତୀୟ ସପ୍ତାହରେ ଫଳ ପ୍ରକାଶ ପାଇବ ବୋଲି କହିଛନ୍ତି। ଆଉ 3-4 ଦିନ ଲେଟ୍ ହେଲେ ଆମେ ଧରିବା ମେ 20 ସୁଦ୍ଧା ରେଜଲ୍ଟ ବାହାରିବାର ନିଶ୍ଚୟ। ମେ 20 ସୁଦ୍ଧା, ଆଉ ମାତ୍ର କହିବାକୁ ଗଲେ ଆଉ 20-25 ଦିନ ରହିଲା ତୁମର ରେଜଲ୍ଟ ବାହାରିବା ପାଇଁ। ତେଣୁ ଧଡ଼କନ ଶୁରୁ ହେଇଯାଉଛି ଏବଂ ଛାତି ଧଡ଼ଧଡ଼ କରୁଛି ଯେ କ'ଣ ହେବ ମୋର ରେଜଲ୍ଟ। କିଛି ନାହିଁ, ନିଜକୁ ଶାନ୍ତ ରଖନ୍ତୁ, ନିଜର ମନକୁ ଶାନ୍ତ ରଖନ୍ତୁ। ଦୁଃଖେ ସୁଖେ କୌଣସି ଉଦ୍ବିଗ୍ନ ମନା ହୁଅନ୍ତୁ ନାହିଁ। ଦୁଃଖ ସୁଖରେ ସମଭାବ ରଖନ୍ତୁ। ଯଦି ଫେଲ୍ ହୁଏ ତାହେଲେ ନିଶ୍ଚୟ ତାର ପ୍ରତିକାର ଅଛି, ଯଦି ପାସ୍ ହୁଏ ତାର ମଧ୍ୟ ପ୍ରତିକାର ଅଛି। ତେଣୁ ଫେଲ୍ ଆଉ ପାସ୍ ଜୀବନର ଗୋଟିଏ ଅଂଶ। ଜୀବନ ବହୁତ ବଡ଼, ଆମେ ଏତେ ମ୍ରିୟମାଣ ହେବ ନାହିଁ। ଆଗକୁ ଚାଲିବା ଏବଂ ଆଗକୁ ଦେଖିବା ଏବଂ ଯାହା ବି ଆମ ପାଇଁ ଫଳ ଥିବ, ରେଜଲ୍ଟ ଥିବ, ତାକୁ ଗ୍ରହଣ କରିବା। ଏଇଟା ହେଉଛି କଥା। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ରହିଲି, ବନ୍ଦେ ଉତ୍କଳ ଜନନୀ।